ଆଉ ଦିନକ ପରେ ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା। ତିନି ରଥରେ ବସି ଗୁଣ୍ଡିଚା ମନ୍ଦିରକୁ ଯିବେ ମହାପ୍ରଭୁ। ବଡ଼ଦାଣ୍ଡରେ ଗଡ଼ିବ ଶ୍ରୀଜୀଉଙ୍କ ନନ୍ଦିଘୋଷ, ଦର୍ପଦଳନ ଓ ତାଳଧ୍ୱଜ ରଥ। ତେବେ ଏହି ରଥର ଶୋଭାକୁ ଦ୍ୱିଗୁଣିତ କରୁଥିବା ସୋଲଫୁଲର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସୋଲରେ ପ୍ରସ୍ତୁତ ହୋଇଛି ଧଳା ରଙ୍ଗର ସେବତୀ ଓ କଦମ୍ବ ଫୁଲ, ପୁଣି ଏଥିରେ ରଙ୍ଗ ବେରଙ୍ଗର ଟିକିଲି ଲଗାଇ ପ୍ରସ୍ତୁତ ହୋଇଛି ସୁନ୍ଦର ଟାହିଆ। ଏହାକୁ ତିଆରି କରିଛନ୍ତି ଖୋର୍ଦ୍ଧା ଗୁରୁଜଙ୍ଗ ଭୋଇସାହିର ରାଜକିଶୋର ଓ ତାଙ୍କ ପରିବାର ସଦସ୍ୟ। ଦୀର୍ଘ 21 ବର୍ଷ ହେଲା ଏହି ଫୁଲ ପ୍ରସ୍ତୁତ କରି ମହାପ୍ରଭୁଙ୍କ ସେବା ପାଇଁ ପଠାଉଛନ୍ତି ରାଜକିଶୋର। ଏ ସୋଲ ଆମେ ସଂଗ୍ରହ କରୁ କାର୍ତ୍ତିକ ପୂର୍ଣ୍ଣିମାରେ, କାର୍ତ୍ତିକ ମାସରେ ସଂଗ୍ରହ କରୁ। କାକଟପୁର, ନିମାପଡ଼ା, ବାଙ୍କି, କଳାସ, ଅକ୍ଷତୃତୀୟା ଯେବେ ଆମର ରଥ ଅନୁକୂଳ ହୁଏ ସେବେଠାରୁ ଏ ଘରେ ସମ୍ପୂର୍ଣ୍ଣ ନିରାମିଷ ସାର୍ଥକ ଭୋଜନ 2-3 ମାସ ଧରିକିରି ନିଷ୍ଠାର ସହିତ ସୋଲରେ ପ୍ରସ୍ତୁତ ହୋଇଥିବା ତାକୁ ବିଭିନ୍ନ ପ୍ରକାର ଡିଜାଇନ ଯଥା ସେବତୀ ଫୁଲ ଏବଂ କଦମ ଫୁଲ, ଏ ଫୁଲ 2 ମାସ ଧରି ଆମେ କଟାକଟି କରି ପ୍ରସ୍ତୁତ କରିବୁ। ଜଗନ୍ନାଥଙ୍କର ସେବା ସମସ୍ତଙ୍କୁ ମିଳୁନାହିଁ, କିନ୍ତୁ ଆମେ ଜଗନ୍ନାଥଙ୍କ ସେବା କରିପାରୁଛୁ, ସେଥିପାଇଁ ଆମେ ବହୁତ ଖୁସି ଏବଂ ନିଜକୁ ଧନ୍ୟ ମନେ କରୁଛୁ। କାର୍ତ୍ତିକ ମାସରୁ ପିପିଲି, ନିମାପଡ଼ା, ଅସ୍ତରଙ୍ଗ ଅଞ୍ଚଳ ବୁଲି ସୋଲ ସଂଗ୍ରହ କରାଯାଏ। ପରେ ଅକ୍ଷୟ ତୃତୀୟାରୁ ଏହାର ପ୍ରସ୍ତୁତି ଆରମ୍ଭ ହୋଇଥାଏ। ନିଷ୍ଠାର ସହ ପରିବାରର ପ୍ରତ୍ୟେକ ସଦସ୍ୟ ମହାପ୍ରଭୁଙ୍କ ସେବାରେ ନିଜକୁ ନିୟୋଜିତ କରିଥାନ୍ତି। କରୋନା କଟକଣା ମଧ୍ୟରେ ବି ପ୍ରଭୁଙ୍କ ସେବାରୁ ବିରତ ହୋଇନାହାନ୍ତି ଏହି ପରିବାର, ହେଲେ ଏଥିପାଇଁ ସେମାନେ କୌଣସି ପାରିଶ୍ରମିକ ନେଇନଥାନ୍ତି। ପ୍ରଭୁଙ୍କ ସେବାରେ ଆନନ୍ଦ ମିଳୁଥିବା କହିଛନ୍ତି ପରିବାର ସଦସ୍ୟ। ଦାଦା ଫୁଲ କାଟି ଦିଅନ୍ତି, ଆମେ ଟାହିଆ ଆଉ ବାକି ଛୋଟ ଛୋଟ କାମ ସେସବୁରେ ଆମେ ସାହାଯ୍ୟ କରୁ, ଘରର ପିଲାମାନେ ବାକି ସବୁ ସଦସ୍ୟ। ଆଉ ବହୁତ ଖୁସି ଅଛୁ, ଭଗବାନଙ୍କ ସେବା ତ ସମସ୍ତଙ୍କ ଭାଗ୍ୟବାନ ଥାଏ, ଯେହେତୁ ବହୁତ ଭାଗ୍ୟବାନ। ତିନି ରଥରେ ଆମେ ଫୁଲ ଲଗାଉଛୁ ଭାଇଙ୍କ ପାଇଁ, ଆମେ ତାଙ୍କ ସହିତ ସହଯୋଗ କରିକିରି ନିଜେ କାଟି ଘର ସପରିବାର ମିଶିକିରି କାମ କାମ କରି ଆସୁଛୁ। ଆଗରୁ ସମସ୍ତଙ୍କୁ କାଟିକି ଦିଅନ୍ତି, ମୋ ବାହାଘର ପରସାରୁ ମୁଁ 11 ବର୍ଷ ହେଲା ଆସିକି ଦେଖୁଛି ବି କାଟୁଛନ୍ତି, ତାପରେ ଆମେ ବି ତାଙ୍କ ସହିତ ମିଶିକି ସହଯୋଗ କରୁଛୁ, ସହଯୋଗରେ ଆମ ଖୁସି ଆନନ୍ଦ ମଧ୍ୟ ଲାଗୁଛି। ଜଗତନ୍ନାଥ ପ୍ରଭୁ ଜଗନ୍ନାଥଙ୍କ ସେବାରେ ନିଜକୁ ନିୟୋଜିତ କରିଛନ୍ତି ଖୋର୍ଦ୍ଧା ଗୁରୁଜଙ୍ଗର ରାଜକିଶୋର ଓ ବିରକିଶୋର। ବିନା ପାରିଶ୍ରମିକରେ 2004 ମସିହା ଠାରୁ ଜଗନ୍ନାଥଙ୍କ ସେବାରେ ନିଜକୁ ନିୟୋଜିତ କରିଛନ୍ତି, ବିନା ପାରିଶ୍ରମିକରେ ଯୋଗାଇ ଦେଉଛନ୍ତି ସୋଲ ଫୁଲ, ଖୋର୍ଦ୍ଧା ପାଇଁ ଆଣିଛନ୍ତି ଗୌରବ। ଦେଖାଯାଉ ସରକାରଙ୍କର ନଜର ରାଜକିଶୋର ଓ ବିରକିଶୋରଙ୍କ ଉପରେ କେବେ ପଡ଼ୁଛି ଏବଂ ତାଙ୍କୁ ଆର୍ଥିକ ପ୍ରୋତ୍ସାହନ ଦିଆଯାଉଛି, ତାହା ଆଗାମୀ ଦିନରେ ଦେଖିବାର ବାକି ରହିଲା। ଖୋର୍ଦ୍ଧାରୁ ବିକ୍ରମ କିଶୋରୀ ସାହୁ, ଅର୍ଗସ୍ ନ୍ୟୁଜ୍।